এই ভিডিওটা କିଛି ରାଣ୍ଡି ଛିଣ୍ଡାଳି ଘଇତା କରି ଯେଉଁମାନଙ୍କୁ କୁହନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟା। ସବୁ ଝିଅ ପାଇଁ ଏ ଭିଡ଼ିଓଟା ନୁହେଁ, ଯେଉଁମାନେ ସେଇ କ୍ୟାଟାଗୋରୀର ସେମାନଙ୍କ ପାଇଁ ଏ ଭିଡ଼ିଓଟା। ମୁଁ ଗୋଟେ କଥା ବୁଝିପାରୁନ, ତମମାନେ ପୁଅମାନଙ୍କୁ କ'ଣ ଭାବିଛ? ମୋତେ କହିସାର ନା, ପୁଅମାନେ ତମମାନେ କ'ଣ ଭାବିଛ? ମାଟିର ଖେଳ ନା ନା ଓଇନା? ମୋତେ କହିସାର ନା। ମନ ଇଚ୍ଛା ତିଆରି କରିଦେବ, ମନ ଇଚ୍ଛା ଭାଙ୍ଗିଦେବ। ତମ ବାପର ଖାଇଥିଲେ ନା ଆମେ ମାଇକିଆ? କହିସାର ନା, ତମ ବାପର ଆମେ ଖାଇଥିଲେ। ତମେ ଯେ 2 ଦିନ ଭଲ ପାଉଛ, 3 ଦିନ ବେଳକୁ କହୁଛ କି ମତେ ଏଟା ଦରକାର ସେଟା ଦରକାର। ତମକୁ ଆମେ କିଛି ଆମେ ଅବହେଳା କରୁଛେ? ମତେ କହିସାର ନା। ମୁଁ ତମକୁ କିଛି ତ ମନା କରୁନି, ପୁଣି କଣ ପାଇଁ ମାଗି ଆମକୁ ଛାଡି ଯାଉଛ? ମତେ କହିସାର ନା। ବାଣ୍ଡ ମାନେ କିଛି ଗାଣ୍ଡି ମାରିବା ପାଇଁ ଆସୁଛ ଆମକୁ ନା କଣ? ଯଦି ତୁ ତ ଜାଣିଥିଲୁ ଫାଷ୍ଟରୁ ମୁଁ ଗରିବ, ମୁଁ ଦେଖିଥିବି ଖରାପ ଟିକେ, ତୁ କଣ ପାଇଁ ମୋ ଲାଇଫକୁ ଆସିଲୁ? ଆସିଲୁ ପୁଣି ଆସିଲୁ ସେଟା ମୁଁ କିଛି କହୁନି। ଭଲ ପାଇବାର ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, କିଛି ମାନେ ଏମିତି ପୁଣି ବୁଝାବୁଝା ହୁଏ। ତୁ ସେ ସବୁ କିଛି କହିପାରିଲୁନି। ମାଗେ ପଇସା ପାଇଁ ତୁ ମାଗେ ଛାଡିକି ପଳେଇଗଲୁ। ମାନେ କିସ ଭଲ ପାଇବାଟା ଖାଲି ବୋଧେ ପଇସାର କିଣା ହୁଏ ନା କିସ? ମାଗେ ତତେ ମୁଁ ଭଲ ପାଇଥିଲି, ତତେ ମୁଁ କହିଥିଲି ନା କହୁଥିଲା ମୁଁ ଗରିବ ବୋଲି। ମୁଁ ଗରିବ, ମୁଁ ଦେଖିବା ପାଇଁ ଖରାପ ଟିକେ। ତୁ କହୁଥିଲୁ ନା ମୋର ଗରିବ ଧନୀ ମୋର କିଛି ଦରକାର ନାହିଁ, ମତେ ତମେ ଦରକାର, ତମ ହୃଦୟ ଦରକାର, ମୋ ବାଣ୍ଡ ଦରକାର, ବିଆ ଦରକାର। ମାଇକିଆ ଏବେ ସବୁ ବାହାରୁଛୁ ନା ମାଇକିଆ? ଗରିବ କେଇଟା, ଧନୀ କେଇଟା ପଇସା କିଣା ଥାଏ, ସବୁ ହୁଏ ମାଇକିଆ। ତମରି ପାଇଁ ମାଣ୍ଡ ଆମେ ମାଣ୍ଡ ଖରାରେ ଖଟେ। ମାନେ ତମେ ତ ପୁଅ ମାନେ ରିଚାର୍ଜ କର, ମୋବାଇଲ ଏଟା କର ସେଟା କର, ତମରି ପାଇଁ ମାଣ୍ଡ ଆମେ ତମକୁ କରିଦେଇଛୁ। କିନ୍ତୁ ତମେ ମାନେ ଆମ ଫିଲିଙ୍ଗସ୍ ସହିତ ମାଣ୍ଡ ମାଇକି ଖେଳି ଦେଇଛ। କିସ ମାଣ୍ଡ ତମ ପାଇଁ ଆମେ ନ କରୁଛେ? ଗୋଟେ ଧନୀ ଘର ଟୁକା ମାନୁଛୁ, ଧନୀ ଘର ଟୁକା ବାହାର ରଖିଛ। ଡାଡି ମମି ମୋ ପିଲା ବାହାର, ତାଙ୍କ ବାପା ମାଙ୍କର ଟେନସନ ନୁହେଁ। ସେମାନେ ମାନେ ତାଙ୍କର ଗୋଟେ ଦିନକୁ ସେ 10,000 ମାଣ୍ଡ ଇନକମ କରୁଥିବେ। ଆଉ ତାଙ୍କ ପୁଅ ମାନେ କଣ ପାଇଁ ସେ ନ ଦେବେ? ପୁଅ ଝିଅ କଣ ପାଇଁ ସେମାନେ ଦେବେନି ପଇସା? ମତେ କହିସାର। କଣ ପାଇଁ ସେମାନେ ନ ଖର୍ଚ୍ଚ କରିବେ ଗୋଟେ ଝିଅ ପଇସା 5,000 ଟଙ୍କା ଦିନକୁ? ଆମେ ସେମିତି ନୁହଁ। ଆମେ ଯେତିକି ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସେତିକି ତମ ପାଇଁ କରୁ। ତମେ ଖୋଜିବ ଧନୀ ଘର, ଧନୀ ତା ବାଣ୍ଡ ଦେଇ ଆସିଲନି ମାଇକିଆ। ଆମ ଲାଇଫ କଣ ପାଇଁ ମାଇକି ଆସୁଥିଲ? ଗାଣ୍ଡି ମାରିବା ପାଇଁ ନା? ତତେ ବି ମୁଁ କହିଦିନି ମାଇକିଆ, ଯେ ଟୁକା ଭଲ ପାଉଛୁ ଭଲ ପା, ମୁଁ କିଛି କହୁନି। ତତେ ଏଠି ସେଇ ଟୁକା ତତେ ଦିନେ ନେଇକି ଓୟରେ ଗେଇବ ତ ବିଆ ଫଟେଇଦବ, ପ୍ଲସ୍ ତାହେଲେ ତ ପେଟ୍ରୋଲ ଛୁଆ କରିଦବ। ବୁଝିଲ ନା ମାଇକିଆ? ତାପରେ ତତେ ସେ ବାହା ହବନି ମାଇକିଆ। ତତେ ମୁଁ ଗ୍ୟାରେଣ୍ଟି ମାରିକି କହିନି ତ ମାଇକିଆ ବାହା ହବ। ତତେ ଯିଏ ଓୟର ନେଇକି ପେଲୁଛୁ ନା, ତ ସେ କେବେ ବି ବାହା ହବନି। ତୁ କହିଦଉଛି ଆଗୁଆ, ଏ ସବୁବେଳେ ମନ କଥା। ଆଉ ତୁ ଧନୀ ଗାଡି, KTM ବାଇକ୍, ବୁଲେଟ ବାଇକ୍, ଏସବୁ ବାଇକ୍ ଦେଖି ଯାଉଛୁ ନା, ସେଇ ବୁଲେଟ ଆଉ KTM ତ ବିଆର ହଳ କରିବେ ମାଗେ ଦେଖିବୁ। ବୁଝିପାରୁଛୁ ନା? ସିଣ୍ଡା ନିଜ ନୁହେଁ, ସୁନ୍ଦରୀ ଭାବ। ସୁନ୍ଦରୀ ନା ମୋ ବାଣ୍ଡ ମାଇକିଆ। ତୁ ଗୋଟେ ଖାଲି ଫିଲ୍ଟର ଭଳିଆ ତ ଚେହେରା ଖାଲି ଦେଖେଇ ହଉଛି। ମାନେ ଏଇ ମୋବାଇଲ ଫିଲ୍ଟର ମାନେ ସ୍ନାପଚାଟ, ସେଇଟା ଫଟୋ ଉଠେଇକି ଛାଡି ଦେଇକି ମୋ ଫଟୋ ଏମିତି, ମୋ ବାଣ୍ଡ ଏମିତି। ମାଇକିଆ କିଛି ବାଣ୍ଡ ତମେ ମାନେ ସୁନ୍ଦର ନା, ମୋ ବାଣ୍ଡ ମାଗେ ତମେ। ମତେ କହୁଛି ଯା ମାଗେ ଛିଣ୍ଡା, ଯା କାହାପରେ ଗିଆ ଖାଇବୁ ଗିଆ ଖା, ଯାହା ପେଟ ଯାହା ସବୁ ରଖୁଛୁ ପେଟ ମାଗେ। ଗାଣ୍ଡିର ଦିନ ମୁଁ କହିନି ପରା ଏଠି ସବୁ ଗେଇକି ଯିବେ, କିନ୍ତୁ କେହି ତ ଘରକୁ ନେଇକି ମାଗିକି ଯିବେନି। ଚ୍ୟାଲେଞ୍ଜ ତତେ ମୋର ଚ୍ୟାଲେଞ୍ଜ ମାରେ। ତୁ ଯେବେଳେ ରାଣ୍ଡି କରିକି ଆମେ କରୁଛୁ ନା, ତତେ ମାଗିକି ବାହା ହେବେ, ତତେ ମାଗିଆ ସମସ୍ତେ ଗେଇକି ଯିବେ। ଦେଖିବୁ ମାଗେ ଯାହା ମାଗେ ଟଙ୍କା ପାଇଁ ତୁ ମାଗେ ମରୁଛୁ ନା? ଯାହା ମାଗେ ଟଙ୍କା, ତୁ ମାଗେ ତୋ ଖାଲି ଟଙ୍କା ଦରକାର। ଗୋଟେ ଭାଣ୍ଡଟା ନଉନୁ ମାଗିଆ ଛିଣ୍ଡାଳି, ଟଙ୍କା ମାଗେ।